ସରଗର ପରି ରାଜକୁମାରୀ ମୋ ସାଗରର ତୁମେ ମୁକ୍ତା। ସରଗର ପରି ରାଜକୁମାରୀ ମୋ ସାଗରର ତୁମେ ମୁକ୍ତା। ହୃଦୟର ରାଣୀ ଅଟୁ ତୁହି ମୋର, ତତେ ଭାବି ଲେଖେ କବିତା। ତତେ ଭାବି ଲେଖେ କବିତା। ତୁମେ କାହିଁ ମୋତେ ଭଲ ଲାଗ ଏତେ, ଜାଣେନି କାରଣ ତାର। ତୁମେ କାହିଁ ମୋତେ ଭଲ ଲାଗ ଏତେ, ଜାଣେନି କାରଣ ତାର। ଖୋଜେ ରାତି ଦିନ ତତେ ଏଇ ମନ, ରହିବାକୁ ପାଖେ ତୋର। ରହିବାକୁ ପାଖେ ତୋର। ମୋ ପାଖେ ନାହିଁ ଦବା ପାଇଁ କିଛି ହୀରା ମୋତି ଅଳଙ୍କାର। ମୋ ପାଖେ ନାହିଁ ଦବା ପାଇଁ କିଛି ହୀରା ମୋତି ଅଳଙ୍କାର। ପାଦ ତଳେ ତୁମ ଓଜାଡ଼ି ଦେବି ମୋ ଭଲ ପାଇବା ଉପହାର। ମୋ ଭଲ ପାଇବା ଉପହାର। ମନ କାଗଜରେ ପ୍ରେମ କଲମରେ ଚିଠି ମୁଁ ଲେଖୁଛି ଆଜି। ମନ କାଗଜରେ ପ୍ରେମ କଲମରେ ଚିଠି ମୁଁ ଲେଖୁଛି ଆଜି। ତୁମକୁ ଏତେ ଭଲ ପାଉଛି, ପ୍ରେମ ବର୍ଷାରେ ଯାଇଛି ଭିଜି।